ଯେଉଁ ଦେଶରେ ଗଙ୍ଗା ବହେ ଯୁଗ ଯୁଗର କାହାଣୀ କହେ, ସେଇ ଦେଶ ମୋ ଜନମ ଭୂଇଁ, ସେଇ ମାଟି ମୋ ମା। ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ହିମଗିରି ଯା ମୁକୁଟ ସୋହେ, ଯମୁନା ଗଳା ମାଳ, ସାଗର ଧୁଏ ଚରଣ ଯାର, ଉର୍ମି କଳ କଳ। ଯେଉଁ ମାଟିକୁ ପରସି ଯାଏ ମଳୟ ଶୀତ ବା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। କୋଳରେ ଯାର ଜନମ ନେଲେ, କୁନ୍ତି ସତୀ ତାରା, ସୀତା ଅହଲ୍ୟା ଦୁର୍ଗାବତୀ, ଲକ୍ଷ୍ମୀ ବାଇ ମୀରା। ଧରଣୀ ବୁକେ ଦେଖାଇ ଗଲେ ସରଣୀ ନୂଆ ନୂଆ, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଝରିଲା ଯହିଁ ବାଲ୍ମୀକିର କଣ୍ଠୁ ରାମ ଗାଥା, କାଳିଦାସର ମେଘଦୂତ କବିର ନୀତି କଥା। ରବୀନ୍ଦ୍ରର ସଙ୍ଗୀତରେ ଦୁନିଆ କରେ ଆହା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ଯାହାର ଧୂଳି ବାଜିଲେ ଦେହେ ଉଲୁସି ଉଠେ ପ୍ରାଣ, ଜାତି ଜାତିକା କୁସୁମ ଫୁଟେ, ଛୁଟେ କୋକିଳ ସ୍ୱନ। ଶ୍ୟାମଳ ତରୁ ଗହଳ ଲତା କୁଞ୍ଜ ବନ ଛାୟା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ପାବନ ଯାର ଶୈଳ ଉମାପତିର ମନ ମୋହେ, ପାବନ ଯାର ଯମୁନା ତୀର କୃଷ୍ଣ ବଂଶୀ ବାଏ, ପାବନ ଯାର କୁରୁକ୍ଷେତ୍ରେ ନାରାୟଣ ସାହା, ମୁଁ ତାହାରି ଲାଗି ପରାଣ ଦେବି, ରଖିବି ତାର ନାଁ। ପିଲାମାନେ, ଏ ବିଷୟ ଖାଲି ଆମର କ'ଣ ରିଡ଼ିଂ କରିବାକୁ ଦେଇଛି। ଏଥିରେ କୌଣସି କୋଶ୍ଚିନ୍ ନାହିଁ କି କିଛି ବି ମାନେ କଠିନ ଶବ୍ଦାବଳୀ ବୁଝିବାର ନାହିଁ କି କଠିନ ଶବ୍ଦାବଳୀ ବେଶୀ ନାହିଁ। ଖାଲି ଆମର ରିଡ଼ିଂ କରିବାକୁ ଦେଇଛି। ଆମେ ଖାଲି ତାକୁ ସୁନ୍ଦର ଭାବରେ ପଢ଼ିକି ଆମ ଦେଶର ଆମ ଦେଶ ପାଇଁ କେମିତି ଆମେ ଜୀବନ ଦେବା ତା ବିଷୟରେ ବର୍ଣ୍ଣନା କରାଯାଇଛି।